ପୁଅ। ବହୁତ ଦିନ ପୂର୍ବେ ଜଣେ ବୁଢ଼ୀ ସ୍ତ୍ରୀ ଲୋକ ଗୋଟିଏ ଛୋଟ ପୁରୁଣା ଘରେ ତାର ସ୍ୱାମୀଙ୍କ ସହ ରହୁଥିଲା। ଏହି ଦମ୍ପତିର ପିଲାପିଲି ନଥିଲେ। ତାଙ୍କୁ ଏକୁଟିଆ ଲାଗୁଥିଲା। ତେଣୁ ଦିନେ ସ୍ତ୍ରୀ ଲୋକଟି ଅଦା ପକା ମିଠା ରୁଟିର ପୁଅଟିଏ ତିଆରି କରିବାକୁ ଠିକ୍ କଲା। ପ୍ରିୟ ସ୍ୱାମୀ, ଆଜି ମୁଁ ଅଟା ପୁଅଟିଏ ସେକିବି। ସେ ସବୁ କିଛି ପ୍ରସ୍ତୁତ କଲା। ତାପରେ ଯତ୍ନରେ ସେ ଅଟାରେ ପାଣି ମିଶାଇଲା, ଅଟା ଚକଟି ଗୁଳା କରି ବେଲିଲା, ଏକ ସୁନ୍ଦର ଅଟା ପୁଅ କାଟି ତିଆରି କଲା। ଆ, କେତେ ସୁନ୍ଦର ଅଟା ପୁଅଟିଏ ହେଇଛି! ଏବେ ଏହାକୁ ମୁଁ ସେକିବି। ବୁଢ଼ୀ ସ୍ତ୍ରୀ ତାକୁ ସେକିବା ପାଇଁ ଓଭନରେ ରଖିଲା। ସେ କିଛି ସମୟ ଅପେକ୍ଷା କଲା। ତାପରେ ସେ ପୁଣି ଓଭନ ପାଖକୁ ଗଲା। ହୁଁ, ଭଲ ବାସ୍ନା ଆସୁଛି ତ। ସେ ତା ବାଳ ଓ ମୁହଁ ପାଇଁ ଆଇସିଂ ଦେଲା, ଆଖି ପାଇଁ କ୍ୟାଣ୍ଡିଜ୍ ଯୋଗ କଲା ଆଉ ସାର୍ଟ ବଟନ ପାଇଁ ଚେରିଜ୍ ବ୍ୟବହାର କଲା। ଶେଷରେ ସବୁ କାମ ସରିବା ପରେ ଅଟା ପୁଅଟି ଡେଇଁ ଠିଆ ହୋଇପଡ଼ିଲା। ଅଟା ପୁଅକୁ ଉଠି ଧାଉଁଥିବାର ଦେଖି ସ୍ତ୍ରୀ ଲୋକଟି ଆଶ୍ଚର୍ଯ୍ୟ ହେଲା। ମୋତେ ଖାଅ ନାହିଁ। ସେ ଝରକା ବାଟୁ ବାହାରି ପଳାଇଲା। ରହ, ରହ! ପଳାଅ, ପଳାଅ, ଯେତେ ଶୀଘ୍ର ସମ୍ଭବ ପଳାଅ। କେହି ମତେ ଧରି ପାରିବେନି, କାରଣ ମୁଁ ହଉଛି ଅଟା ପୁଅ। ବୁଢ଼ୀ ସ୍ତ୍ରୀଟି ତା ପଛରେ ଦୌଡ଼ିଲା, ମାତ୍ର ତାକୁ ଧରି ପାରିଲା ନାହିଁ। ଆଉ ଅଟା ପୁଅଟି ଦୌଡ଼ିଲା ଆଉ ଦୌଡ଼ିଲା ଆଉ ଦୌଡ଼ିଲା। ରହ! ଦୌଡୁଥିବା ବେଳେ ଗାଈ ତାକୁ ଦେଖିଲା। ତୁ ଭଲ ତାଜା ବାସୁଛୁ ତ! ଖାଇବାକୁ ଅତି ଭଲ ହେଇଛୁ ତ! ମୁଁ ଜଣେ ବୁଢ଼ୀ ସ୍ତ୍ରୀଠୁ ପଳେଇ ଆସିଛି, ଆଉ ତୋ ଭଳିଆ ଏକ ମୋଟି ଗାଈଠୁ ବି ପଳେଇ ଯାଇ ପାରିବି। ମୁଁ ନିଶ୍ଚିତ ଭାବେ ପାରିବି। ଆଉ ଗାଈ ବି ଅଟା ପୁଅ ପଛରେ ଦୌଡ଼ିବାକୁ ଲାଗିଲା। ମାତ୍ର ଅଟା ପୁଅ ତାଠୁ ଅଧିକ ବେଗରେ ଦୌଡ଼ିଲା। ପଳାଅ, ପଳାଅ, ଯେତେ ଶୀଘ୍ର ସମ୍ଭବ ପଳାଅ। କେହି ମତେ ଧରି ପାରିବେନି, କାରଣ ମୁଁ ହେଉଛି ଅଟା ପୁଅ। ଗାଈ ଅଟା ପୁଅ ପଛରେ ଦୌଡ଼ିଲା, ବୁଢ଼ୀ ସ୍ତ୍ରୀ ଲୋକ ପଛେ ପଛେ, ହେଲେ ସେ ତାକୁ ଧରି ପାରିଲା ନାହିଁ। ଅଟା ପୁଅଟି ଦୌଡ଼ି ଚାଲିଲା ଆଉ ଶୀଘ୍ର ରାସ୍ତାରେ ଏକ ଘୁଷୁରୀକୁ ଭେଟିଲା। ଭାରି ସୁଆଦିଆ ଦୁଶୁଛୁ ତ! ମୁଁ ତତେ ଏଇ କ୍ଷଣି ଖାଇଦେବି। ଆହୁରି ଚେଷ୍ଟା କର ଅସନା ଘୁଷୁରୀ, ତୁ ମତେ ଧରି ପାରିବୁନି। ମୁଁ ଗୋଟିଏ ବୁଢ଼ୀ ସ୍ତ୍ରୀଠୁ ଧାଇଁ ପଳେଇ ଆସିଛି, ଗାଈ ଠାରୁ ଧାଇଁ ପଳେଇ ଆସିଛି, ଆଉ ମୁଁ ନିଶ୍ଚିତ ତୋଠୁ ବି ଧାଇଁ ପଳେଇବି। ମୁଁ ପାରିବି। ପଳାଅ, ପଳାଅ, ଯେତେ ଶୀଘ୍ର ସମ୍ଭବ ପଳାଅ। କେହି ମତେ ଧରି ପାରିବେନି, କାରଣ ମୁଁ ହଉଛି ଅଟା ପୁଅ। ଘୁଷୁରୀ, ବୁଢ଼ୀ ସ୍ତ୍ରୀ ଆଉ ଗାଈ ପଛରେ ଦୌଡ଼ି ପୁଅଟିକୁ ଧରିବାକୁ ଚେଷ୍ଟା କଲେ, ମାତ୍ର ସେ ତାକୁ ଧରି ପାରିଲାନି। ଅଟା ପୁଅ ଧାଇଁଲା ଆଉ ଧାଇଁଲା ଆଉ ପଳାଉଥିବା ବେଳେ କୁକୁଡ଼ା ତାକୁ ଦେଖିଲା। ଓ, ଭଲ ଭୋଜନ! ମୁଁ ଏହାକୁ ମୋ ପିଲାଙ୍କୁ ଖୁଆଇବି। କୁକୁଡ଼ା ମଧ୍ୟ ଅଟା ପୁଅ ପଛରେ ଦୌଡ଼ିଲା। ରାତି ଖାଇବା ପାଇଁ ତୁ ଭଲ ଖାଦ୍ୟ ହେଇଛୁ। ମୁଁ ତତେ ଘରକୁ ମୋ ପିଲାମାନଙ୍କ ପାଖକୁ ନେବି, ଶ୍ରୀମାନ ଅଟା ପୁଅ। ମୁଁ ଜଣେ ବୁଢ଼ୀ ସ୍ତ୍ରୀଠୁ ଧାଇଁ ପଳେଇଲି, ଗାଈ ଠାରୁ ଦୌଡ଼ି ପଳେଇଲି, ଘୁଷୁରୀ ଠାରୁ ଧାଇଁ ପଳେଇଲି, ଆଉ ଏବେ ତୋ ଠାରୁ ବି ପଳେଇ ପାରିବି କ୍ଷୁଦ୍ର କୁକୁଡ଼ା। ମୁଁ ପାରିବି। ପଳାଅ, ପଳାଅ, ଯେତେ ଶୀଘ୍ର ସମ୍ଭବ ପଳାଅ। ମତେ କେହି ଧରି ପାରିବେନି, କାରଣ ମୁଁ ହେଉଛି ଅଟା ପୁଅ। କୁକୁଡ଼ା ବି ଅନ୍ୟମାନଙ୍କ ସହିତ ଅଟା ପୁଅ ପଛରେ ଦୌଡ଼ିଲା, ମାତ୍ର ତାକୁ ଧରି ପାରିଲା ନାହିଁ। ଅଟା ପୁଅ ନିଜ ଉପରେ ଅତି ଗର୍ବ କଲା। ଏଇମାନେ ସମସ୍ତେ କେତେ ଧୀମା ଜୀବ ଗୁଡାକ! ସେ ଆଗରେ ଦୌଡୁଥିବା ବେଳେ ଏକ ନଦୀ ଦେଖି ଗତି ଧୀମା କଲା। ସେ ଡରିଲା ଯେ ପାଣିରେ ପଶିଲେ ମିଳେଇ ଯିବ। ନଦୀ ପାଖରେ ସେ ଏକ ଶିଆଳକୁ ଦେଖିଲା, ଯିଏ ପାଣି ପିଉଥିଲା। ଆଜି ପେଟ ପାଇଁ କେତେ ଭଲ ଭୋଜନଟିଏ ମ! ଶିଆଳ ବି ଅଟା ପୁଅ ପଛରେ ଦୌଡ଼ିଲା। ହେ, ରୁହ ଯୁବକ, ଆମେ ସାଙ୍ଗ ହୋଇ ରହିପାରିବା କି, ଯଦି ଖରାପ ନ ଭାବ? ପ୍ରଥମ ଥର ପାଇଁ ଅଟା ପୁଅ ଏହିପରି କିଛି କଥା ଶୁଣିଥିଲା। ସେ ଅତି ଆନନ୍ଦିତ ହେଲା। ହେଲେ ଶିଆଳ ଭାଇ, ମୁଁ ଖରାପ ଭାବୁନି, ହେଲେ ଏଠି ଏକ ସର୍ତ୍ତ ଅଛି। କହି ପକାଅ ଅଟା ପୁଅ। ତୁମେ ମତେ ନଦୀ ପାର ହେବାରେ ସାହାଯ୍ୟ କରିବ କି? ହଁ ଯୁବକ, କାହିଁକି ନୁହେଁ? ଅଟା ପୁଅ ଅତି ଆଶ୍ୱସ୍ତ ହେଲା। ନିଶ୍ଚୟ ଆସ ଅଟା ପୁଅ, ମୋ ପିଠିରେ ବସ, ମୁଁ ତୁମକୁ ନଦୀ ପାର କରାଇଦେବି। ଅଟା ପୁଅ ତା ପିଠି ଉପରେ ଚଢ଼ିଲା ଆଉ ଚାଲାକ ଶିଆଳ ନଦୀ ଆରପଟେ ପହଞ୍ଚିବା ମାତ୍ରକେ ତାକୁ ଉପରକୁ ଫୋପାଡ଼ି ଦେଲା ଆଉ ତା ବଡ଼ ମୁହଁଟାକୁ ଖୋଲିଦେଲା। ଆଉ ଅଟା ପୁଅ ତା ପାଟିରେ ପଶି ପେଟକୁ ଗଲା। ସତରେ ସେ ବହୁତ ସୁଆଦିଆ ଥିଲା। ତାହା ଅଟା ପୁଅର ଅନ୍ତ ଥିଲା।